ଇନ୍ଦିରା ଗାନ୍ଧୀଙ୍କ 103ତମ ଜନ୍ମ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଆଜି 103ତମ ଜନ୍ମ ଜୟନ୍ତୀ। ମୋର ଶେଷ ନିଶ୍ୱାସ ରକ୍ତ ବିନ୍ଧିବା ଯାଏ ସେ ଦେଶ ପାଇଁ ଲଢ଼ିବାର ଆହ୍ୱାନ ଦେଇଥିବା ଇନ୍ଦିରା ଗାନ୍ଧୀଙ୍କୁ ସାରା ଦେଶ ଆଜି ମନେ ପକାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଜୟନ୍ତୀ ପାଳିତ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକର ଖାଲିଆପାଲିପ ଗ୍ରାମ ପଞ୍ଚାୟତ ସାପୁଆକଡ଼ା ବସ୍ତିକୁ ଯାଇ 16ରୁ ଉର୍ଦ୍ଧ ପରିବାରକୁ ରାସନ ସାମଗ୍ରୀ, ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ସହିତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ୍ ଆଦି ବଣ୍ଟନ କରିଥିଲେ। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଆଜି ଜନ୍ମବାର୍ଷିକୀ। ଏହି ଜନ୍ମବାର୍ଷିକୀ ଅବସରରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆଜି ଆମେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଖଲିଆପାଲି ଗ୍ରାମ ପଞ୍ଚାୟତରେ ଆଜି ଆମେ ତାଙ୍କର ଜନ୍ମଦିବସ ପାଳନ କରୁଛୁ। ପ୍ରାୟ 100ରୁ ଉର୍ଦ୍ଧ ଦଲିତ ଆଦିବାସୀ ପରିବାରମାନଙ୍କୁ ଆମେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ ଏବଂ କମ୍ବଳ ବଣ୍ଟନ କରିଛୁ। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମଟା ଜାରି ରହିବ। ଆଉ ବିଶେଷ କରି ମୁଁ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ ଗରିବ ଭାଇମାନଙ୍କ ପାଖକୁ ପହଞ୍ଚି ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ବି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବୁ ବୋଲି ଆମେ ଆଶା ରଖିଛୁ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳାଇ, ଓଡ଼ିଶା ଟାଇମ୍ସ।